ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଗୋଟିଏ ଅନୁଭୂତିଟି ଆପଣମାନଙ୍କୁ ସେୟାର କରିବି, ମୋର ଏହି ଅନୁଭୂତିଟିଏ। ତ କିଛି ଦିନ ହେବ ମୁଁ ଏଇ ଜିନିଷଟା ବହୁତ ଖୋଜୁଥିଲି, ସବୁଆଡ଼େ ଖୋଜି ସାରିଥିଲି କିନ୍ତୁ ପାଉନଥିଲି। ଆପଣମାନେ ଜାଣିପାରୁଥିବେ ଯେ କାର୍ତ୍ତିକ ମାସ ପଡ଼ିଗଲାଣି। ତ କାର୍ତ୍ତିକ ମାସରେ ଏ ତୁଳସୀ ଗଛ ଶୁଖିଲା ଡାଳ ଦେଇକି ବଳିତା ତିଆରି କରିକି ସନ୍ଧ୍ୟା ବା ପୂଜା ଦିଆଯାଏ। ତ ମୁଁ ବି ଖୋଜୁଥିଲି ବହୁତ, କିନ୍ତୁ ପାଉନଥିଲି। ଆଶ୍ଚର୍ଯ୍ୟର କଥା ହେଲା ଯେ ମୁଁ ବହୁତ ଦିନ ଧରି ଛାତକୁ ଯାଉଛି, କିନ୍ତୁ ଦେଖିନଥିଲି ଯେ ଗଛଟି ବହୁତ ହୃଷ୍ଟ, ମାନେ ଭଲ ସୁନ୍ଦର ଥିଲା। କିନ୍ତୁ ଆଜି ସକାଳେ ଛାତକୁ ଗଲାବେଳେ ଦେଖିଲି ଯେ ଏଇ ଶୁଖିଲା ଡାଳ ଗୁଡ଼ା ଅଛି। ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା, କାହିଁକି ଜାଣିନି ଯେ ଏତେ ଜାଗାରେ ପାଉନଥିଲି, ହଠାତ୍ ମିଳିଗଲା ନିଜ ଛାତରେ ହିଁ। ତ ଦେଖନ୍ତୁ, ଏଗୁଡ଼ା ମୁଁ ଏଇନା କାଟୁଛି। ଏଗୁଡ଼ା କାଟି ସାରିଲା ପରେ ଧୋଇବି, ଧୋଇକି ତାକୁ ଶୁଖେଇବି। ଶୁଖେଇ ସାରିଲା ପରେ ବଳିତା ତିଆରି କରିକି ଠାକୁରଙ୍କୁ ଦେଇପାରିବି। ତ ଏହି ମୋର ଥିଲା ଅନୁଭୂତିଟି। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଜୟ ଜଗନ୍ନାଥ, ରାଧେ ରାଧେ।